ସାଙ୍ଗମାନେ, ମୃତ୍ୟୁ ହେବା ଗୋଟେ ବିରାଟ ବଡ଼ ସତ୍ୟ। ତଥାପି ମଣିଷ ଜୀବନ ସାରା ଭୌତିକ ମୋହମାୟାରେ ପଡ଼ିଥାନ୍ତି। ଆଉ ମନୁଷ୍ୟ ସେତେବେଳେ ଅନୁଭବ କରିଥାଏ, ଯେତେବେଳେ ତାର ଶେଷ ସମୟ ଆସିଥାଏ। ମୃତ୍ୟୁ, ମୃତ୍ୟୁ ପରେ ଅନ୍ତିମ ସଂସ୍କାର, ଏମିତି ବହୁତ କଥା ଅଛି ଯୋଉଟା ଆମେ ଜାଣିନେ। ହିନ୍ଦୁ ଧର୍ମରେ ଦାହ ସଂସ୍କାର ସହିତ ଜଡ଼ିତ ଏମିତି କିଛି ନିୟମ ଅଛି, ଯାହାର ଆଧାର ଆଧ୍ୟାତ୍ମିକ ହେବା ସହିତ ବୈଜ୍ଞାନିକ ମଧ୍ୟ ହୋଇଥାଏ। ଦାହ ସଂସ୍କାର ସେଇ ନିୟମ ମଧ୍ୟରୁ ଗୋଟିଏ ନିୟମ ଅଟେ, ମୃତକଙ୍କୁ ନୂଆ କପଡ଼ା ପିନ୍ଧାଇବା। ଆମ୍ଭମାନଙ୍କ ମଧ୍ୟରୁ ଏମିତି ବହୁତ ଲୋକ ଅଛନ୍ତି, ଯୋଉମାନେ ଗୋଟିଏ ପ୍ରଶ୍ନ କରିଥାନ୍ତି କି ମୃତ ବ୍ୟକ୍ତିର ଚିତାକୁ ନିଆଁ ଦେବା ପୂର୍ବରୁ କାହିଁକି ନୂଆ କପଡ଼ା ପିନ୍ଧା ଯାଇଥାଏ? ଯଦି ନୂଆ କପଡ଼ା ନ ପିନ୍ଧାଯାଏ, ତାହେଲେ ଆତ୍ମାର କଣ ହେବ? ଆତ୍ମାର ନୂଆ କପଡ଼ା ସହିତ କଣ ସମ୍ପର୍କ ଥାଏ? ଏହା ସହିତ ଆପଣମାନେ ଏଇ ଭିଡିଓରେ ଆହୁରି ବି ଜାଣିବେ କି ମୃତ୍ୟୁ ବ୍ୟକ୍ତିର କପଡ଼ା ଆଉ ପରିବାର ସଦସ୍ୟ କପଡ଼ା ଗୁଡ଼ିକୁ ସ୍ମୃତି ଭାବିକି ରଖି ନେଇଥାନ୍ତି କିମ୍ବା ତାଙ୍କୁ ମନେ ପକେଇବା ପାଇଁ ପିନ୍ଧିଥାନ୍ତି। ଏଇଭଳି ଭାବରେ କଲେ ଆତ୍ମାର କଣ ହୋଇଥାଏ ଆଉ ଗରୁଡ଼ ପୁରାଣରେ ଏହା ବିଷୟରେ କଣ କୁହାଯାଇଛି, ଆସନ୍ତୁ ଆଗକୁ ଜାଣିବା। ନମସ୍କାର ସାଙ୍ଗମାନେ, ସ୍ୱାଗତ ଜଣାଉଅଛି ଆମର ଚ୍ୟାନେଲ ନରୋତ୍ତମ 96 କୁ। ଆପଣମାନଙ୍କୁ ଅନୁରୋଧ କି ଚ୍ୟାନେଲକୁ ସବସ୍କ୍ରାଇବ କରିକି କମେଣ୍ଟରେ ଜୟ ଶ୍ରୀ ନାରାୟଣ ଲେଖିକି ପରମାତ୍ମାଙ୍କୁ ଆପଣଙ୍କର ଆଭାର ବ୍ୟକ୍ତ କରନ୍ତୁ। ସାଙ୍ଗମାନେ, ହିନ୍ଦୁ ଧର୍ମରେ ମୃତଦେହକୁ ଗଙ୍ଗା ପାଣିରେ ଗାଧୋଇ ଦେଇ ତାକୁ ନୂଆ କପଡ଼ା ପିନ୍ଧେଇକି ବିଦା କରାଯାଇଥାଏ। ଆସନ୍ତୁ ଜାଣିବା, ଦାହ ସଂସ୍କାର ପୂର୍ବରୁ ମୃତଦେହକୁ କଣ ପାଇଁ ଆଗୁଆ ଗାଧେଇ ଦିଆଯାଇଥାଏ? ହିନ୍ଦୁ ଧର୍ମର 18 ପୁରାଣ ମଧ୍ୟରୁ ଗୋଟିଏ ଗରୁଡ଼ ପୁରାଣରେ ବିସ୍ତାର ଭାବରେ କୁହାଯାଇଅଛି। ଗରୁଡ଼ ପୁରାଣ ଅନୁସାରେ ଭାଗବତର ନାମ ଏବଂ ଗୋତ୍ରର ଉଚ୍ଚାରଣ ସହିତ ମୃତ ବ୍ୟକ୍ତିର ଗାଧୋଇବାର କୁହାଯାଇଅଛି। ଆଉ ଯଦି କୌଣସି କାରଣ ବଶତଃ ତୀର୍ଥ ସ୍ଥାନରେ ଅନ୍ତିମ ସଂସ୍କାର ନ ହୁଏ, ତେବେ ଏହି ସମୟରେ ମୃତଦେହକୁ ସ୍ନାନ କରାଇବା ପାଇଁ ପାଣିରେ ଗଙ୍ଗା ଜଳ ମିଶେଇକି ସ୍ନାନ କରାଇବା ଉଚିତ। ଏହି ସମୟରେ ଆପଣମାନଙ୍କୁ ମନେ ରଖିବା ଦରକାର କି ଭଗବତ ଗୀତା ଜପର ଉଚ୍ଚାରଣ ବନ୍ଦ କରିବା ଉଚିତ ନୁହେଁ। କାହିଁକି ନା ମନ୍ତ୍ର ଉଚ୍ଚାରଣ କରିକି ଗାଧେଇ ଦେଉଥିବା ବ୍ୟକ୍ତିର ସ୍ପର୍ଶରେ ସ୍ପର୍ଶ କରିଥିବା ପାଣି ମଧ୍ୟ ଅଭିମନ୍ତ୍ରିତ ହୋଇଯାଇଥାଏ। କାହିଁକି ନା ସେହି ପାଣି ଯୋଉଠି ବି ପଡିଥାଏ, ତାହାର ବାତାବରଣ ଶୁଦ୍ଧ କରିଦେଇଥାଏ। ଯେତେବେଳେ ସେହି ପାଣି ମୃତଦେହ ଉପରେ ପଡିଥାଏ, ସେତେବେଳେ ସେହି ଶରୀରର ରଜତତ୍ଵ ଅନ୍ତଃକରଣର ଆବୃତ ନଷ୍ଟ ହୋଇଯାଇଥାଏ ଆଉ ଆତ୍ମାର ଶରୀରରେ ମହକମ ହୋଇଥାଏ। ସାଙ୍ଗମାନେ, ଯୋଉ ଆମେ ରଜ ଆଉ ଦମକରଣର କଥା କହୁଅଛେ, ସେଇଟା ପ୍ରକୃତିରୁ ହିଁ ସୃଷ୍ଟି ତିନୋଟି ଗୁଣ ଥାଏ। ଏଗୁଡିକ ହେଲା ପ୍ରଥମରେ ସତ ଗୁଣ, ଦ୍ୱିତୀୟରେ ରଜ ଗୁଣ ଆଉ ତୃତୀୟରେ ହେଲା ତମ ଗୁଣ, ଯୋଉଟା କି ଅବିନାଶ ଜୀବମାନଙ୍କୁ ବାନ୍ଧିକି ରଖିଥାଏ। ଯଦି ସାଙ୍ଗମାନେ, ଏଇ କଥାଟିକୁ ସାଧାରଣ ଭାଷାରେ ଜାଣିବା, ତ ମୃତ ଶରୀରର ଅନ୍ତିମ ସଂସ୍କାର ପୂର୍ବରୁ ତ ଏଇଭଳି ଭାବରେ ସ୍ନାନ କରିଲେ ତାର ଆନ୍ତରିକତା ଶୁଦ୍ଧ ହୋଇଥାଏ। ଏହାପରେ ଶରୀରରେ ବ୍ରାହ୍ମଣଙ୍କର ପରାମର୍ଶରେ ଚନ୍ଦନ, ଘିଅ, ତେଲ ଲଗେଇବା ଉଚିତ। ତାପରେ ଶବକୁ ନୂଆ କପଡ଼ା ପିନ୍ଧାଇ ଦେବା ଉଚିତ। ଗରୁଡ଼ ପୁରାଣ ଅନୁସାରେ ଶବକୁ ବିନା ବସ୍ତ୍ରରେ ଜଳାଇବା ଉଚିତ ନୁହେଁ। ମୃତର ଶରୀରକୁ ପୁରାପୁରି ବସ୍ତ୍ରରେ ଘୋଡ଼େଇ ଦେବା ଉଚିତ। ଆଉ ଏହି କଥାକୁ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ କି ମୃତକଙ୍କର ବସ୍ତ୍ର ଧଳା ଆଉ ଶୁଦ୍ଧ ହୋଇଥିବା ଦରକାର। ହିନ୍ଦୁ ଶାସ୍ତ୍ର ଧର୍ମ ଅନୁସାରେ ଧଳା ରଙ୍ଗକୁ ଶାନ୍ତି ଆଉ ପବିତ୍ରତାର ରଙ୍ଗ ମାନା ଯାଇଥାଏ। ସେଇଥିପାଇଁ ମୃତର ଶରୀରକୁ ଧଳା କପଡ଼ାରେ ଘୋଡ଼ା ଯାଇଥାଏ। ସେଇଥିପାଇଁ ସନାତନ ଧର୍ମରେ ଧଳା ରଙ୍ଗକୁ ଶୁଦ୍ଧତାର ପ୍ରତୀକ ମାନା ଯାଇଥାଏ। ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଅଛି, ମୃତ ଶରୀରର ବସ୍ତ୍ର ଗୁଡ଼ିକୁ କିଛି ସମୟ ପାଇଁ ଖରାରେ ଶୁଖେଇ ଦେବା ଦରକାର। ଆଉ ହବ ତ ସେହି କପଡ଼ା ଉପରେ ଚନ୍ଦନ ପାଣି ଆଉ ଗୋମୂତ୍ର ମଧ୍ୟ ଛିଞ୍ଚି ଦେବା ଦରକାର। ତାକୁ ଏହିଭଳି ଭାବରେ ଶୁଦ୍ଧ କରି ନବା ଉଚିତ। ତାକୁ ଏହିଭଳି ଭାବରେ କଲେ ମୃତ ଶରୀରର ଚାରିପାଖରେ ପବିତ୍ର କବଚ ହୋଇଯାଇଥାଏ। ତା ସହିତ ଏଠି ମାନା ଯାଇଥାଏ କି ସେ ଯମଲୋକକୁ ନୂଆ ନୂଆ ଯାତ୍ରା କରିଥାଏ, ସେଇଥିପାଇଁ ତାକୁ ନୂଆ ବସ୍ତ୍ର ପିନ୍ଧେଇକି ବିଦା କରାଯାଇଥାଏ। ଏହାପରେ ଅନ୍ତିମ ସଂସ୍କାରର ନିୟମକୁ ଆଗକୁ ବଢେଇବା ପାଇଁ ଶବକୁ ଚିତା ଉପରେ ଶୁଆଇ ଦିଆଯାଇଥାଏ। ଆଉ ତା ଉପରେ ଫୁଲ, ଚନ୍ଦନ, ପାଞ୍ଚ ପ୍ରକାରର ପବିତ୍ର କାଠ ରଖିକି ମୁଖାଗ୍ନି ଦିଆଯାଇଥାଏ। ସାଙ୍ଗମାନେ, ଦାହ ସଂସ୍କାର ପରେ ଶବର ଅଙ୍ଗରା ବା ତାର ଅସ୍ଥିକୁ ନେଇକି ପବିତ୍ର ନଦୀରେ ଭସେଇ ଦେବା ଉଚିତ। ଏମିତି କରିବା ଫଳରେ ସେଇ ଲୋକର ସମସ୍ତ ପାପ ଧୋଇ ହୋଇଯାଇଥାଏ ଆଉ ତାହାର ଆତ୍ମା ପାପ ମୁକ୍ତ ହୋଇଯାଇଥାଏ। ଆତ୍ମାର ପାପ ମୁକ୍ତି ଆଉ ଶୁଦ୍ଧି ପାଇଁ ମୃତକଙ୍କର ପରିବାର ଦ୍ୱାରା ତାକୁ ନୂଆ ବସ୍ତ୍ର ପିନ୍ଧେଇକି ଆଦର ପୂର୍ବକ ବିଦା କରାଯାଇଥାଏ ଆଉ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରାଯାଇଥାଏ। ଆସନ୍ତୁ ସାଙ୍ଗମାନେ, ଆମେ ଏଇ ଭିଡିଓରେ ଜାଣିବା କି ମରିଯାଇଥିବା ଲୋକଙ୍କର ବସ୍ତ୍ରକୁ ଆମେ କଣ ପାଇଁ ମନେ ରଖିବା ପାଇଁ ରଖିଥାଉ ଏବଂ ଆମେ ଏହାକୁ କାହିଁକି ରଖିଥାଉ, ରଖିଲେ କଣ ହେବ? ଆସନ୍ତୁ ଜାଣିବା। ସାଙ୍ଗମାନେ, ଯେତେବେଳେ ଆମର କେହି ଜଣେ ନିଜର ଏ ଦୁନିଆକୁ ଛାଡ଼ିକି ଚାଲି ଯାଇଥାଏ, ସେତେବେଳେ ତାର ସ୍ମୃତିକୁ ମନେ ରଖିବା ପାଇଁ ଆମେ ତାର ବସ୍ତ୍ର ଗୁଡ଼ିକୁ ରଖି ନେଇଥାଉ। ସେଥିମଧ୍ୟରୁ ସେଇ ଲୋକଙ୍କର କିଛି କପଡ଼ା ଆଉ ତାର ପସନ୍ଦିତା ଜିନିଷକୁ ରଖି ନିଆଯାଇଥାଏ। ଏମିତି ବି ହୋଇଥାଏ, ସେ ମୃତକଙ୍କ ପରିବାର ଲୋକ ତାର କପଡ଼ାକୁ ମଧ୍ୟ ପିନ୍ଧି ନେଇଥାନ୍ତି। କିନ୍ତୁ ଏହା କଦାପି କରିବା ଅନୁଚିତ। ସନାତନ ଧର୍ମ ଅନୁସାରେ ମରିଯାଇଥିବା ଲୋକଙ୍କର କପଡ଼ା ପିନ୍ଧିବା ହିଁ ଅନୁଚିତ ଅଟେ। ଏମିତି ବି ମାନା ଯାଇଥାଏ କି ସେଇ ମରିଯାଇଥିବା ଲୋକର କପଡ଼ା ସହିତ ତାର ଆତ୍ମା ମଧ୍ୟ ଜଡ଼ିତ ରହିଯାଇଥାଏ। ଆହୁରି ମଧ୍ୟ ଏହା ମାନା ଯାଇଥାଏ କି ଯୋଉ ଲୋକ ମରିଯାଇଥାଏ, ତାର କପଡ଼ା କପଡ଼ା ପିନ୍ଧିଲେ ଆତ୍ମା ତା ପ୍ରତି ଆକର୍ଷିତ ହୋଇଥାଏ। ଏହା ଫଳରେ ଆତ୍ମାର ପ୍ରାପ୍ତ ପାଇଁ ହାନି ଘଟିଥାଏ। ଏମିତି ବି ମାନା ଯାଇଥାଏ, ଯେତେବେଳେ ମରିଯାଇଥିବା ଲୋକର କପଡ଼ାକୁ କେହି ଜଣେ ପିନ୍ଧିଥାନ୍ତି, ସେତେବେଳେ ସେଇ ବ୍ୟକ୍ତି ସହିତ ଜଡ଼ିତ ସମ୍ପର୍କକୁ ସେ ସହଜରେ ଭୁଲି ପାରିନଥାଏ। ସେଇଥିପାଇଁ ଯେତେବେଳେ ଗୋଟିଏ ମରିଯାଇଥିବା ଲୋକର କପଡ଼ାକୁ ଆମେ ବ୍ୟବହାର କରିଥାଉ, ତ ସେତେବେଳେ ଆମକୁ ଏହା ମାନସିକ ରୂପରେ କମଜୋରି କରିଦେଇଥାଏ, କାହିଁକିନା ତାର ଅନୁପସ୍ଥିତିରେ ଆମେ ତାର ସ୍ମୃତିକୁ ଭୁଲି ପାରିନଥାଉ, କାହିଁକି ନା ସେଇ ବ୍ୟକ୍ତି ଆମକୁ ବାର ବାର ମନେ ପଡୁଥାଏ। ସେଇଥିପାଇଁ ସେଇ ମରିଯାଇଥିବା ବ୍ୟକ୍ତିର କୌଣସି ଜିନିଷକୁ ବ୍ୟବହାର କରିବା ଉଚିତ ନୁହେଁ, ତାକୁ ସବୁବେଳେ ଦାନ କରିଦେବା ଉଚିତ। ତ ସାଙ୍ଗମାନେ, ମୁଁ ଆଶା କରିକି ଆପଣମାନେ ଏଇସବୁ କଥାକୁ ସହଜରେ ବୁଝିପାରିଥିବେ କି ଦାହ ସଂସ୍କାର ପୂର୍ବରୁ ମୃତଦେହକୁ କ'ଣ ପାଇଁ ନୂଆ କପଡ଼ା ପିନ୍ଧା ଯାଇଥାଏ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସୁନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଆପଣଙ୍କର ବନ୍ଧୁ ବାନ୍ଧବଙ୍କୁ ସେୟାର କରନ୍ତୁ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲ ନରୋତ୍ତମ 96କୁ ସବସ୍କ୍ରାଇବ୍